ଆଉ ଧର୍ମେନ୍ଦ୍ର, ତମେ ଏଇନା ପ୍ରଧାନମନ୍ତ୍ରୀଙ୍କର ଜଣେ ସହକର୍ମୀ ସହଯୋଗୀ, ପାଞ୍ଚ ଜଣ ଭିତରେ ଜଣେ ରଥି, ତମେ ନାଁ କରିବା କଥା କରିଯାଏ ଏଇଠି। ତମେ ହେଇଛି ପାରାଦ୍ୱୀପିକ ଆଣିଲଣି 3000 କୋଟି, ଖୁସି ମୁଁ। ଏଇ ତାଳଚେର ସାରକାରଖାନା ଜୋରସେ ଚଲେଇଛ ଉଦ୍ଘାଟନ, ମୁଁ ଖୁସି। ଅନ୍ୟ ଗ୍ରାଣ୍ଟ ଆଣୁଛ, ଖୁସି। କିନ୍ତୁ ତମର ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜିର କିଛି ପଇସା ତମେ ଆଣିପାରୁନ। ତମେ ମହୀଶୂର ରାଜବାଟୀ ଯେତିକି ପଇସା ଦେଉଛି ଆର୍କୋଲୋଜି, ଲାଲକିଲାକୁ ଦେଉଛି, ତା'ର ଭାଗେ ଦେଉନି ଜଗନ୍ନାଥ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ, ରାମେଶ୍ୱର ମନ୍ଦିରକୁ, କୋଣାର୍କ ମନ୍ଦିରକୁ, କିଛି ଅର୍ଥ ଆସୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି। ଏଠି ଗୋଟେ ଶିଖର ଚଣ୍ଡ ଆମର ଅଛି ଚୁଡ଼ଙ୍ଗଗଡ଼, ପ୍ରସ୍ତୁତ ବିବାହ କର, ତାକୁ ନିଅ, ଟେକଅପ୍ କର, କିଛି କାମ କର।